ପୁରୁଣାରୁ ପୁରୁଣା ଅର୍ଥକୁ ସମୂଳେ ନାଶ କରିବାର କ୍ଷମତା ରଖେ ପାନପତ୍ର। ଜାଣନ୍ତୁ ଖାଇବାର ବିଧି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଭୋଜନ ପରେ ଖାଦ୍ୟ ହଜମ ପାଇଁ ଖିଆଯାଉଥିବା ପାନପତ୍ର ଯେ କେବଳ ସ୍ୱାଦ ପାଇଁ ଖିଆଯାଏ ତାହା ନୁହଁ, ଏଥିରେ ଆପଣଙ୍କ ଅନେକ ସମସ୍ୟା ସମାଧାନ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପାନପତ୍ରର ଉପକାରିତା ବିଷୟରେ କିଛି। ଏକ, ଆଣ୍ଟିସେପ୍ଟିକ୍। ପାନପତ୍ର ଆଣ୍ଟିସେପ୍ଟିକ୍ ଭଳି କାମ କରିଥାଏ। କୌଣସି ସ୍ଥାନରେ କ୍ଷତ ହୋଇଥିଲେ ପାନପତ୍ରକୁ ବାଟି ଲଗାଇଲେ କିମ୍ବା କୌଣସି ସ୍ଥାନରେ ଫ୍ରାକ୍ଚର୍ ହୋଇଥିଲେ ପାନପତ୍ରକୁ ଗୋଡ଼ାଇଲେ ଉପଶମ ମିଳିଥାଏ। ଦୁଇ, ନାକରୁ ରକ୍ତ ପଡ଼ୁଥିଲେ ପାନପତ୍ରକୁ ଶୁଙ୍ଘିଲେ ମଧ୍ୟ ଉପଶମ ମିଳିଥାଏ। ଥକାପଣ, ନିଦ୍ରାହୀନତା କିମ୍ବା ଆଖିରେ କୌଣସି ସମସ୍ୟା ଦେଖାଗଲେ ଆଖି ଲାଲ ପଡ଼ିଥିଲେ ତେବେ ପାନପତ୍ର ଫୁଟାଇ ଏହାକୁ ଥଣ୍ଡା କରି ଏହାର ପାଣିକୁ ଆଖିରେ ଛିଟା ମାରନ୍ତୁ। ତିନି, ଯଦି ଆପଣଙ୍କ କଥା କହିବା ସମୟରେ ଉଚ୍ଚାରଣ ମୋଟା ହୁଏ ତେବେ ପାନ ଖାଇବା ଏବଂ ପାନପତ୍ର ଫୁଟା ପାଣି ପିଇବା ଅଧିକ ଲାଭଦାୟକ ହେବ। ଏଥିରେ ଗଳା ସମସ୍ୟା ଠିକ୍ ହେବା ସହ ଉଚ୍ଚାରଣରେ ବି ସୁଧାର ଆସିଥାଏ। ଚାରି, ଦାନ୍ତ ମାଢ଼ିରୁ ରକ୍ତ ବାହାରୁଥିଲେ ପାନପତ୍ର ଫୁଟା ପାଣିରେ ଗଳଗଳ କଲେ ମାଢ଼ିରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ପାନପତ୍ରର ସାତଟି ପତ୍ରକୁ 2 କପ୍ ପାଣିରେ ଚିନି ମିଶାଇ ଫୁଟାଇଲେ ଏହା ଯେତେବେଳେ 1 ଗ୍ଲାସ୍ ହୋଇଯିବ ଏହାକୁ ପିଅନ୍ତୁ। ଦିନରେ 3 ଥର ଏହାକୁ ପିଇଲେ ବ୍ରୋକାଇଟିସ୍ ଠାରୁ ଉପଶମ ମିଳିଥାଏ। 5, ପାନର 15ଟି ପତ୍ର ନେଇ 3 ଗ୍ଲାସ୍ ପାଣିରେ ଫୁଟାନ୍ତୁ। 1/3 ପାଣି ରହିଗଲେ ଏହାକୁ 3 ଥର ଦିନରେ ପିଅନ୍ତୁ, ଏଥିରେ କଫରୁ ଉପଶମ ମିଳିଯିବ। 6, ଶରୀରର ଦୁର୍ଗନ୍ଧ। ଶରୀରରେ ଅଧିକ ସମୟ ଦୁର୍ଗନ୍ଧ ରହୁଥିଲେ ପାନର 5ଟି ପତ୍ର 2 କପ୍ ପାଣିରେ ଫୁଟାଇ 2 ପ୍ରହର ସମୟରେ ପିଇବା ଦ୍ୱାରା ଶରୀରକୁ ଏହାର ଲାଭ ମିଳିଥାଏ। 7, କୁଣ୍ଡିଆ। ଶରୀରରେ କୁଣ୍ଡିଆ ଭଳି ଅସୁବିଧା ଦେଖାଗଲେ ଗରମ ପାଣିରେ ପାନପତ୍ର ପକାଇ ଗାଧାନ୍ତୁ। 8, ସ୍ତନପାନ। ସ୍ତନପାନ ସମୟରେ ଅସୁବିଧା ହେବା ଭଳି ସମସ୍ୟା ଦେଖାଯାଉଥିଲେ ପାନପତ୍ରରେ ନଡ଼ିଆ ତେଲ ଲଗାଇ ହାଲୁକା ଗରମ କରନ୍ତୁ ଏବଂ ସ୍ତନ ପାଖରେ ରଖିଦିଅନ୍ତୁ, ଏଥିରେ ଅସୁବିଧା କମ୍ ହେବ। 9, ଅର୍ଶ। ଗୋଟିଏ ଦିନ କେବଳ ପାନପତ୍ର ଚୋବାଇ ଖାଆନ୍ତୁ, ଆଉ କିଛି ଖାଆନ୍ତୁ ନାହିଁ। 24 ଘଣ୍ଟା ଭିତରେ ଅର୍ଶ ସମସ୍ୟା ଦୂର ହୋଇଯିବ। ବହୁତ ଲୋକ ଏହି ଉପାୟ ଆପଣାଇ ଉପଶମ ପାଇଛନ୍ତି।